ଦେଶରେ 63 ଲକ୍ଷ ଟପିଲା କରୋନା ସଂକ୍ରମଣ ସଂଖ୍ୟା। 24 ଘଣ୍ଟା ମଧ୍ୟରେ 86,821 ପଜିଟିଭ କେସ୍ ଚିହ୍ନଟ। 1181 ଜଣଙ୍କ କରୋନାରେ ମୃତ୍ୟୁ ସୂଚନା। ଯାଜପୁର ଛତିଆ ବିଦ୍ୟାଧରପୁରରେ ଥିବା ନକଲି ଜର୍ଦ୍ଦା କାରଖାନାରେ ଏସ୍ଟିଏଫ୍ର ଚଢ଼ାଉ। ବିପୁଳ ପରିମାଣର ନକଲି ଜର୍ଦ୍ଦା ଜବତ, 2 ଜଣ ଅଟକ, ତଦନ୍ତ ଜାରି। ଯୁଦ୍ଧ ମଝିରେ ଯୋଦ୍ଧାଙ୍କୁ ଅପଦସ୍ତ ଛଟେଇ ପ୍ରତିବାଦରେ ସାରା ରାତି ଗଞ୍ଜାମ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଲେ ଶତାଧିକ କରୋନା ଯୋଦ୍ଧା। ନିଷ୍ପତ୍ତି ପୁନଃ ବିଚାର ନକଲେ ଆନ୍ଦୋଳନ ଚେତାବନୀ। ଆଜି ଗାନ୍ଧୀ ଓ ଶାସ୍ତ୍ରୀ ଜୟନ୍ତୀ ଟ୍ୱିଟ୍ କରି ଶ୍ରଦ୍ଧା ସୁମନ ଜଣାଇଲେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ। ପୁରୀ ବେଳାଭୂମିରେ ବାଲୁକା କଳା ମାଧ୍ୟମରେ ଶ୍ରଦ୍ଧାଞ୍ଜଳି ଜଣାଇଲେ ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ରାଜ୍ୟରେ ଗାନ୍ଧିଜୀଙ୍କୁ ଅଣଦେଖା। ସମ୍ବଲପୁରରେ ଥିବା ଏକମାତ୍ର ଗାନ୍ଧି ମନ୍ଦିର ଅବହେଳିତ, ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିରହିଛି ଭଦ୍ରକ ଭଣ୍ଡାରୀ ପୋଖରୀ ମଞ୍ଜୁରୀ ଗାଁର ଗାନ୍ଧି ସ୍ମୃତିପୀଠ। ଆସିଲା ରାଜ୍ୟରେ ଅନ୍ଲକ୍ 5 ଗାଇଡ୍ଲାଇନ୍। ସ୍କୁଲ କଲେଜ ବିଶ୍ୱବିଦ୍ୟାଳୟ 31 ତାରିଖ ଯାଏଁ ବନ୍ଦ ରହିବ। ସାମାଜିକ ରାଜନୈତିକ କାର୍ଯ୍ୟକ୍ରମ ବନ୍ଦ। ତିର୍ତ୍ତୋଲ ଓ ବାଲେଶ୍ୱର ନିର୍ବାଚନ ପାଇଁ କଟକଣା ହେଲା ସାମାନ୍ୟ କୋହଳ। ବଙ୍ଗୋପସାଗରରେ ଲଘୁଚାପର ରୂପ ନେଉଛି ଘୂର୍ଣ୍ଣିବଳୟ। ରାଜ୍ୟରେ ଅଧିକାଂଶ ଅଞ୍ଚଳରେ ବର୍ଷା, ଆହୁରି 5 ଦିନ ପ୍ରବଳ ବର୍ଷା ନେଇ ଚେତାବନୀ। 5 ଜିଲ୍ଲାକୁ ଅରେଞ୍ଜ ଓ 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ବଳପୂର୍ବକ ଅସଦାଚରଣରେ ଓଡ଼ିଶା ନମ୍ବର 1। ଏନ୍ସିଆର୍ବି ରିପୋର୍ଟକୁ ନେଇ କମ୍ପିଲା ବିଧାନସଭା। ବିରୋଧୀଙ୍କ ଅଭିଯୋଗ ଲଜ୍ଜାଜନକ, ତଥ୍ୟ ଲୁଚାଇବାକୁ କାମ କରୁନି ମିଛ ପ୍ରଚାର। ଏବଂ ଆଇପିଏଲ୍ରେ ମୁମ୍ବାଇ ଇଣ୍ଡିଆନ୍ସର ବାଜି ମାତ୍। କିଙ୍ଗ୍ସ 11 ପଞ୍ଜାବକୁ 48 ରନ୍ରେ ହରାଇଲା ମୁମ୍ବାଇ ଇଣ୍ଡିଆନ୍ସ। ଆଜି ଚେନ୍ନାଇ ସୁପର କିଙ୍ଗ୍ ଓ ସନ୍ରାଇଜର୍ ହାଇଦ୍ରାବାଦ ମୁକାବିଲା।